ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ, ନମସ୍କାର। ମୁଁ ଶୁଭ୍ରାଂଶୁ କରଣ ସିଂ ସ୍ୱାଗତ କରୁଛି ପାଇହସ୍କୁ। ସମୟ it's story time. ଆଜିର କାହାଣୀରେ କଦମ୍ବ। ଆସନ୍ତାକାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଶରତ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ଅତ୍ୟନ୍ତ ପବିତ୍ର ମାସ ଆଉ ଅତ୍ୟନ୍ତ ପବିତ୍ର ଦିନ ବି। ଆଜି ଦିନରେ ସତ୍ୟଯୁଗରେ ଶିବ 3 ଜଣ ଅସୁରଙ୍କୁ ମାରିଥିଲେ, ବିଦ୍ୟୁତ୍ମାଳୀ, ତାରକାକ୍ଷ ଆଉ ବୀର୍ଯ୍ୟବଣ। ଏ 3 ଅସୁର 3ଟି ପୁରରେ ରହୁଥିଲେ ଏବଂ ୟାଙ୍କ ସର୍ତ୍ତ ଥିଲା ଏକା ସାଙ୍ଗରେ ମାରିବା ପାଇଁ ପଡ଼ିବ। ଏବଂ ଶିବଙ୍କ ବ୍ୟତୀତ ଅନ୍ୟ କାହାର ଶକ୍ତି ନଥିଲା ଏ 3 ଅସୁରଙ୍କୁ ମାରିବା ପାଇଁ। ଏ 3 ଅସୁରଙ୍କୁ ମାରିଲା ପରେ ଦେବତାମାନେ ଆନନ୍ଦ ଉତ୍ସାହ କଲେ ଏବଂ ଏଇ ଦିନ ଶିବଙ୍କ ପ୍ରଶଂସାରେ ଦେବ ଦୀପାବଳି ଉତ୍ସବ ପାଳନ କଲେ। କୁହାଯାଏ ଏଇ ଦିନମାନଙ୍କରେ ଦେବତାମାନେ ତାଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଅନ୍ତି। ଜଗନ୍ନାଥ ବି ଶ୍ରାଦ୍ଧ ଦିଅନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କୁ, ଇନ୍ଦ୍ରବଳଙ୍କୁ। ଇନ୍ଦ୍ରବଳ କର୍ମଣେ ଶ୍ଲୋକରେ। ଇନ୍ଦ୍ରବଳ ସୋନପୁରର ରାଜା ଥିଲେ। 200 ବର୍ଷ ପାତାଳି ହେଲା ପରେ ଜଗନ୍ନାଥଙ୍କୁ ସିଏ ହିଁ ପ୍ରାକଟ୍ୟ କରାଇଥିଲେ, ତେଣୁ ତାଙ୍କୁ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ କୁହାଯାଏ। ତେବେ ଏଇ ଯେଉଁ ପୂର୍ଣ୍ଣିମା କଥା କହିଲି, ଶରଦ ପୂର୍ଣ୍ଣିମା ହେଉ ବା କାର୍ତ୍ତିକ ପୂର୍ଣ୍ଣିମା ହେଉ, ତାଠୁ ବି ଅଧିକ ପ୍ରସିଦ୍ଧ ଏ ପୂର୍ଣ୍ଣିମା ରାସ ପୂର୍ଣ୍ଣିମା ନାଁରେ। ସେଇ ରାସ ପୂର୍ଣ୍ଣିମାକୁ ନେଇ ଆଜିର କାହାଣୀ ଆରମ୍ଭ କରିବା। ଦ୍ୱାପର ଯୁଗର କଥା। ବିଷ୍ଣୁଙ୍କ ଦ୍ୱାରପାଳ ଜୟ ବିଜୟ କଂସ କାଳନେମି ହିଁ ଜନ୍ମ ହୋଇସାରିଥାନ୍ତି। ପୃଥିବୀରେ ପାପ ଆଉ ପୁଣ୍ୟ ଇଏ ଅଧା ଅଧା ହେଇଯାଇଥାଏ, ସଂଘର୍ଷ ଚାଲିଥାଏ। ଧର୍ମ ଅଧର୍ମ ଭିତରେ ଏ ଯୁଦ୍ଧରେ ବ୍ରହ୍ମଙ୍କ ଅବତରଣ ହେଲା ବସୁଦେବ ଦେବକୀଙ୍କ ଗର୍ଭରେ ଅଷ୍ଟମ ସନ୍ତାନ ରୂପରେ। ବ୍ରହ୍ମ ଅବତରଣ କଲେ। ବ୍ରହ୍ମ ଅବତରଣର ବଡ଼ ସୁନ୍ଦର କଥା କ'ଣ କହିଲେ, ଯେତେବେଳେ ବ୍ରହ୍ମତ୍ୱ ଅବତରିତ ହୁଅନ୍ତି ସେତେବେଳେ ଜଡ଼ମାନେ, ନିର୍ଜୀବମାନେ ଜୀବନ ପ୍ରାପ୍ତ ହୁଅନ୍ତି। ଯେଉଁମାନେ ସଜୀବ, ଯେଉଁମାନେ ଚାହିଁଥାନ୍ତି ସେମାନେ ନିର୍ଜୀବ ହୋଇଯାଆନ୍ତି, ଶୋଇପଡ଼ନ୍ତି। ସେଦିନ ବି ଠିକ୍ ସେଇଆ ହେଲା। ବନ୍ଦୀଗୃହର ଦ୍ୱାର ଖୋଲିଗଲା, ଶିକୁଳି ଫିଟିଗଲା। ଆଉ ଯେଉଁମାନେ ଚେଇଁ ଚାହିଁଥିଲେ ବସୁଦେବ ଦେବକୀ ଏବଂ ସେ କାରାଗାରର ରକ୍ଷୀମାନେ, ସେମାନେ ସବୁ ଶୋଇପଡ଼ିଲେ। କୃଷ୍ଣ ଜନ୍ମର କିଛି କ୍ଷଣ ପରେ ବସୁଦେବଙ୍କର ନିଦ୍ରାଭଙ୍ଗ ହେଲା। ଚାହିଁଲେ ସୁନ୍ଦର ଛୁଆଟିଏ କୁଆଁ କୁଆଁ ରଡ଼ି ଦେଉଛି। କିଛି ବୁଝିବା ପୂର୍ବରୁ ଆଦେଶ ମିଳିଲା ପିଲାଟିକି ନେଇ ଗୋପପୁର ଚାଲିଯିବା ପାଇଁ। ଆଦେଶ ଅକ୍ଷରେ ଅକ୍ଷରେ ପାଳନ କଲେ ବସୁଦେବ। ରାସ୍ତାରେ ଉଗ୍ରସେନ ଦେଖିଲେ ତାଙ୍କ ଚତୁର୍ଥ ରୂପ। ବର୍ଷା ବିଜୁଳି ହେଉଥାଏ। ବିଜୁଳିରୁ ବ୍ରହ୍ମଙ୍କୁ ରକ୍ଷା କରିବା ପାଇଁ ଅନନ୍ତନାଗ ଫଣା ଟେକି ଚାଲିଲେ। ଯମୁନା ବାଟ ଛାଡ଼ିଦେଲା। ଗୋପପୁରରେ ପହଞ୍ଚିଲେ ଲୀଳାମୟ ଲୀଳା ପୁରୁଷ। ଗୋପପୁରରେ ଯେ କେତେ ଲୀଳା ପୁଣି ଆରମ୍ଭ ହେଲା। ପୁତନା ମାରିଲେ, ବକାସୁର ମାରିଲେ, ଶକଟାସୁର ମାରିଲେ, ଅଘାସୁର ମାରିଲେ। ଇଏ ଗୋଟେ ପ୍ରକାର ଲୀଳା ଚାଲିଥିଲା ବେଳେ ଆଉ ଗୋଟେ ଲୀଳା ଆରମ୍ଭ ହେଲା ଦେବତାମାନଙ୍କ ସହ। ଇନ୍ଦ୍ରଙ୍କ ମନରେ କ'ଣ ପାଇଁ କେଜାଣି ବହୁତ ଅହଙ୍କାର ଜାଗ୍ରତ ହେଲା। ସେ ଅହଙ୍କାରକୁ ଚୂର୍ଣ୍ଣ କରିବା ପାଇଁ 7 ଦିନ ଧରି ବାଁ ହାତର କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ଟେକିକି ଧରିଲେ। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ମନରେ ବି ସେଇଭଳି କିଛି ଛଳନା ଆସିଗଲା। ଜାଣିପାରିଲେନି ସିଏ ଚୋରେଇ ନେଇଥିବା ଗାଈ ଗୋରୁ ଏବଂ ଗୋପାଳ ବାଳକ ମାୟା, ନା ଯେଉଁ ଗୋପାଳ ବାଳକ ଆଉ ଯେଉଁ ଗାଈ ଗୋରୁ ଗୋପପୁରରେ ବୁଲୁଛନ୍ତି ସେମାନେ ମାୟା। କୃଷ୍ଣ ମାୟା କିଏ ବେ ଜାଣେ। ଆଉ କୃଷ୍ଣ ମାୟାରେ ଯିଏ ବାୟା ହେଇଛି ତାର ଅବସ୍ଥା ଯେ କ'ଣ କିଏ ବା କହିବ। ଠିକ୍ ସେଇ ଅବସ୍ଥା ଗୋପୀମାନଙ୍କର। 6 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ସବୁ ଗୋପୀ କୃଷ୍ଣଙ୍କର ମୋହନ ନିଶାରେ ପାଗଳ ହେଇଗଲେ। ସେ ପ୍ରେମର ପଟାନ୍ତର ନାହିଁ, ସେ ସ୍ନେହର ଅନ୍ତ ନାହିଁ, ସେ ଭଲ ପାଇବାର କୌଣସି ବାଧା ବନ୍ଧନ ନାହିଁ। କୃଷ୍ଣଙ୍କର ପ୍ରିୟ ସଖୀ ବୃନ୍ଦା ବାଲି ଖେଳୁ ଖେଳୁ କେତେବେଳେ ମନ ଭିତରେ ପ୍ରେମ ପ୍ରଣୟର ଧାରା ବହିଗଲା, କେହି ବି ଜାଣିପାରିଲେନି। କିନ୍ତୁ ଏ କ'ଣ ଖାଲି ବୃନ୍ଦା ତ ନୁହନ୍ତି, 16 ସହସ୍ର ଗୋପନାରୀ କୃଷ୍ଣଙ୍କ ପାଇଁ ପାଗଳ। ଏମିତି କ'ଣ ହବ କି? ଏମିତି ତ ହେଇପାରିବନି ନା। ଗୋଟେ ପୁରୁଷ ଏତେ ନାରୀ ହବ କେମିତି? ଗୋପ ସାରା ଆଲୋଚନା ଚାଲିଲା, ବୃନ୍ଦାବନରେ କ'ଣ କରୁଛି କାହ୍ନା? ଝିଅ ବୋହୂମାନଙ୍କର ମା ନିଜତ ନେଲାଣି, କିନ୍ତୁ କାହାରି ଆକଟ ଗୋପନାରୀଙ୍କୁ ବାନ୍ଧି ପାରୁନଥିଲା। ଆଉ ୟା ଭିତରେ ଆସି ପହଞ୍ଚିଲା ରାସ ପୂର୍ଣ୍ଣିମାର ରାତି, ଶରଦ ପୂର୍ଣ୍ଣିମାର ରାତି। ବୃନ୍ଦାବନରେ ହଠାତ୍ ବଂଶୀର ଶବ୍ଦ ଶୁଣାଗଲା। ମୁହୁର୍ମୁହୁ ହୋଇ ବାଜିଲା ବଂଶୀ ଏବଂ ଗୋପର କୋଣ ଅନୁକରଣରେ ବିଚ୍ଛୁରିତ ହେଲା। ପ୍ରତିଟି ଗୋପୀର କାନରେ ପଡ଼ିଲା। ଆଉ ଯେଉଁ ଗୋପୀର କାନରେ ବଂଶୀ ସ୍ୱନ ପଡ଼ିଲା, କେହି ବି ଆଉ ଘରେ ରହିପାରିଲେ ନାହିଁ। ଶାଶୁ ଶ୍ୱଶୁର, ଦିଅର ଦେଢ଼ଶୁର, ସ୍ୱାମୀର ଆକାଟ କିଛି ବି ଆଉ କାମ ଦେଲାନି। କୋଳର ଛୁଆକୁ ସେଜରେ ଶୁଆଇ ମା ଚାଲି ଆସିଲା। କହିଥିଲି ନା, 6 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ସବୁ ଗୋପୀ ଯେମିତି ପାଗଳ ହେଇଗଲେ। ସମସ୍ତେ ଧାଇଁ ଚାଲିଲେ ବୃନ୍ଦାବନକୁ, କିନ୍ତୁ ସେଠି ତ ଗୋଟିଏ କୃଷ୍ଣ, ଏତେ ସାରା ଗୋପୀ। କରିବେ କ'ଣ, ହବ କ'ଣ? ପ୍ରେମ ଆଉ ପ୍ରଣୟର ଏ ଲୀଳା ସମ୍ପାଦିତ ହେବ କେମିତି? ଗୋପୀଙ୍କ ଭିତରେ ବାଡ଼ିଆ ବାଡ଼ି ଆରମ୍ଭ ହେଇଗଲା। ନିଜର ରୂପ ଆଉ ଗୁଣକୁ ନେଇ ପରସ୍ପର ପରସ୍ପରକୁ ଆକ୍ଷେପ କରିବା ଆରମ୍ଭ କଲେ। ନିଜେ ଆଉ ଜଣଙ୍କଠୁ ଭଲ ବୋଲି ସାବ୍ୟସ୍ତ କରିବାର ଯେଉଁ ଲୋଭ, ତାକୁ ନେଇ ସମସ୍ତେ ଯେମିତି କୃଷ୍ଣଙ୍କୁ ଲାଳାୟିତ କରୁଥିଲେ ନିଜ ଆଡ଼କୁ। କିନ୍ତୁ ମାୟାଧରର ମାୟା କିଏ ବା ଜାଣେ? ହଠାତ୍ କୃଷ୍ଣ ତାଙ୍କ ଭିତରୁ ଅନ୍ତର୍ଧ୍ୟାନୀ ହେଇଗଲେ। ଆଉ ତ କୃଷ୍ଣ ନାହାନ୍ତି, ସେ ବଂଶୀ ସ୍ୱନ ବି ନାହିଁ। ଯେଉଁ ଗୋପୀମାନେ କିଛି ସମୟ ପୂର୍ବରୁ କାମନାରେ ଜର୍ଜରିତ ହେଉଥିଲେ, ବର୍ତ୍ତମାନ ସେମାନେ କାନ୍ଦିବା ଆରମ୍ଭ କଲେ ବିରହର ବେଦନାରେ। ଛଟପଟ ହେବା ଆରମ୍ଭ କଲା ପ୍ରାଣ କୃଷ୍ଣଙ୍କ ବିନା, ଯେମିତି ପାଣି ଭିତରୁ ବାହାରି ଯାଇଥିବା ମାଛ ପରି। କିଛି କ୍ଷଣ ବିତିଗଲା, ଆଉ ସେଇ କିଛି କ୍ଷଣ ଭିତରେ କିଛି ଯୁଗର ଯନ୍ତ୍ରଣା ଯେମିତି ଭୋଗିଗଲେ ଗୋପୀମାନେ। ତାପରେ ପୁଣି ମାୟା। ଏଥର କ'ଣ ହେଲା? ଏଥର ପ୍ରତି ଗୋପୀ ପାଖରେ ଗୋଟାଏ କୃଷ୍ଣ, ପ୍ରତି ଗୋପୀର ନିଜର କୃଷ୍ଣ। ଯିଏ ଯେଉଁଭଳି ଭାବରେ ଚାହିଁଥିଲା, ଯିଏ ଯେଉଁଭଳି ଭାବରେ ଆଶା କରିଥିଲା, ଯିଏ ଯେଉଁଭଳି ଭାବରେ ଦେଖିଥିଲା, କୃଷ୍ଣ ସେଇ ରୂପରେ ସେଇ ମାଧୁର୍ଯ୍ୟରେ ତା ପାଖରେ ଠିଆ ହେଇଗଲେ। ଗୋଟିଏ ବଂଶୀ ଆଉ ବାଜୁନି, ଏବେ ବାଜୁଛି 16 ସହସ୍ର ବଂଶୀ। ଦୁଇଟି ପାଦ ଆଉ ନାଚୁନି, ଏବେ ନାଚୁଛି 32 ସହସ୍ର ପାଦର ଘୁଙ୍ଗୁର। ସମଗ୍ର ବୃନ୍ଦାବନ ଆଜି ସଙ୍ଗୀତମୟ, ମଧୁମୟ, ପ୍ରେମମୟ, ପ୍ରଣୟରେ ଭରପୁର। ଯମୁନାର ଜଳ ଯେମିତି ସ୍ଥିର ହେଇଯାଇଛି, ପବନ ଯେମିତି ସ୍ଥିର ହେଇଯାଇଛି, ଆକାଶର ଚନ୍ଦ୍ର ଆଉ ତାରାମାନେ ଯେମିତି ଚନ୍ଦ୍ରାତପ ଟାଣିକି ରଖିଛନ୍ତି। ଆଉ ତଳେ କୃଷ୍ଣ, ବୃନ୍ଦା ଆଉ 16 ସହସ୍ର ଗୋପୀଙ୍କର ପ୍ରେମ ଆଉ ପ୍ରଣୟର ରାତି। ଅନନ୍ତ ପ୍ରେମ, ଯାହାର କେବେ ପରିକଳ୍ପନା ବି କରାଯାଇ ନପାରେ। ସେ ରାତି ଯେମିତି ସ୍ଥିର ହେଇଯାଇଥିଲା। ପ୍ରତି ଗୋପୀ କୃଷ୍ଣଙ୍କୁ ପାଇ ତୃପ୍ତ ହେଇଯାଇଥିଲେ, ଶାନ୍ତ ହେଇଯାଇଥିଲେ। ଏହା ହିଁ ଥିଲା ମହାରାସ। କିନ୍ତୁ ଏ ମହାରାସକୁ ଏତେ ସହଜରେ ବି ବୁଝିବା ସମ୍ଭବ ନୁହେଁ। କାହିଁକି ନା କ'ଣ ଏହା ସମ୍ଭବ ଯେ ଜଣେ ପୁରୁଷ 16 ସହସ୍ର ସ୍ତ୍ରୀଙ୍କ ସହିତ ଏକା ସାଙ୍ଗରେ ରତିକ୍ରୀଡ଼ା କରିପାରେ, ପ୍ରେମ ଓ ପ୍ରଣୟ କରିପାରେ? ତେଣୁ ଚର୍ମଚକ୍ଷୁରେ ଆମେ ରାସକ୍ରୀଡ଼ା ବୋଲି ଯାହାକୁ କହୁ, ସେ ପ୍ରକୃତରେ ବହୁତ ମହାନ। ଇଏ ପ୍ରକୃତି ଆଉ ପୁରୁଷର ମିଳନ। ଜଗନ୍ନାଥ ମନ୍ଦିର ଯାଆନ୍ତି, ବାପା କହେ ଜଗନ୍ନାଥ ସ୍ୱାମୀ, ମା କହେ ଜଗନ୍ନାଥ ସ୍ୱାମୀ, ପୁଅ କହେ ଜଗନ୍ନାଥ ସ୍ୱାମୀ, ସ୍ତ୍ରୀ କହେ ଜଗନ୍ନାଥ ସ୍ୱାମୀ, ବୋହୂ କହେ ଜଗନ୍ନାଥ ସ୍ୱାମୀ, ନାତି କହେ ଜଗନ୍ନାଥ ସ୍ୱାମୀ, ନାତୁଣୀ କହେ ଜଗନ୍ନାଥ ସ୍ୱାମୀ। ସେଇ ଜଗନ୍ନାଥ, ସେଇ କୃଷ୍ଣ କେବଳ ଜଣେ ହିଁ ପୁରୁଷ, ଆମେ ସମସ୍ତେ ସ୍ତ୍ରୀ। ଏ ରାସକ୍ରୀଡ଼ା ତାରି ପରିଚୟ ମାତ୍ର। ଆଉ ଗୋଟିଏ ତତ୍ତ୍ୱ ମଧ୍ୟ ଅଛି। ଏ ରାସ ହେଉଛି ପରମାତ୍ମା ସହିତ ଆତ୍ମାର ମିଳନ। ଆତ୍ମା ପରମାତ୍ମାର ସ୍ୱରୂପ ଏବଂ ପ୍ରତି ମୁହୂର୍ତ୍ତରେ ଯେଉଁ ବ୍ୟାକୁଳତା ଥାଏ ମନରେ, ସେ ବ୍ୟାକୁଳତାର ପରିପ୍ରକାଶ ହିଁ ହେଉଛି ରାସ ପୂର୍ଣ୍ଣିମା। ଆଉ ଏ ମହାରାସର, ଏ ପ୍ରଣୟର, ଏ ପ୍ରୀତିର, ଏ ପ୍ରେମର, କୃଷ୍ଣ ବୃନ୍ଦ ଆଉ 16 ସହସ୍ର ଗୋପୀଙ୍କର ସେ ମହାରାସର ସାକ୍ଷୀ ସେଠି କେହି ନଥିଲେ, କେବଳ ଥିଲା ଗୋଟିଏ ଗଛ, କଦମ୍ବ ଗଛ। କଦମ୍ବ ଗଛ ଇଂରାଜୀରେ ତାକୁ ଆମେ କହୁ ବର୍ ଫ୍ଲାୱାର। ତାର ବଟନିକାଲ ନାଁ ହେଲା ନିଓଲାମାର୍କିଆ କଦମ୍ବ। ଗୋଟେ ଅଦ୍ଭୁତ ଗଛ, ରୁବିଆସି ଫ୍ୟାମିଲିରେ ଆସେ। ଭାରତରେ ଦେଖାଯାଏ, ନେପାଳରେ ଦେଖାଯାଏ, ପାଖାପାଖି ଏସିଆ ଆଉ ସାଉଥ ଏସିଆର ପ୍ରତି ଜାଗାରେ ଦେଖାଯାଏ ଏବଂ ପୃଥିବୀର ବିଭିନ୍ନ ଜାଗାରେ ଏ ଗଛ ଦେଖାଯାଏ। ଚିରହରିତ ଗଛ, ଏଭରଗ୍ରିନ୍ ପ୍ଲାଣ୍ଟ। ଗୋଟେ ଗ୍ଲୋବସ୍ ହେଡ୍ ହେଇକି ଫ୍ଲାୱାରଟା ଡେଭଲପ୍ କରେ, ୟୁନିକ୍ ଦେଖାଯାଏ, ଖୁବ୍ ସୁନ୍ଦର ବାସ୍ନା ଏବଂ ନିଜର ସ୍ୱତନ୍ତ୍ର ପରିଚୟ ନେଇକି ଏ ଗଛ ବଡ଼ ହେଇଛି। ଛୋଟ ଛୋଟ ଫୁଲ ହୁଏ ଏବଂ ଛୋଟ ଛୋଟ ଫଳ ମଧ୍ୟ, କିନ୍ତୁ ସେ ଫଳ ଭିତରେ ନା 8000 ମଞ୍ଜି ଥାଏ, 8000 ସିଡ୍ସ। ୟାର ଯଦି ଆମେ କେମିକାଲ କମ୍ପୋଜିସନକୁ ଦେଖିବା, ଯେମିତି ମୁଁ ରୁଦ୍ରାକ୍ଷ ବେଳେ କହିଥିଲି, ରୁଦ୍ରାକ୍ଷ ବେଳେ ମୁଁ କହିଥିଲି ଗୋଟେ ଆଲକାଲାଇନ୍ ରୁଦ୍ରାକ୍ଷରେ ମିଳେ, ଯେଉଁଟା ସ୍ପେସିଫିକାଲି ରୁଦ୍ରାକ୍ଷରେ ମିଳେ, ତାକୁ ରୁଦ୍ରାକାଇନ୍ କୁହାଯାଏ। ସେମିତି କଦମ୍ବରେ କିଛି ୟୁନିକ୍ ଜିନିଷ ମିଳେ ଯାହାକୁ କଦମ୍ବ ନାଁରେ ହିଁ ଆମେ ନାମିତ କରିଛେ। ଗୋଟାଏ ମିଳେ କଦମ୍ବଜେନିକ୍ ଏସିଡ୍, ୟୁନିକଲି ଆଭେଲେବୁଲ୍ ଇନ୍ କଦମ୍ବ। କ୍ୟାଡାମାଇନ୍ ବୋଲି ଗୋଟିଏ ଆଲକାଲାଇନ୍ ମିଳେ, କ୍ୟୁଭେନିକ୍ ଏସିଡ୍ ମିଳେ, ବିଟା ସାଇଟୋଷ୍ଟେରଲ୍ ମିଳେ ଏବଂ କଦମ୍ବାଇନ୍ ବୋଲି ଆଉ ଗୋଟେ ଆଲକାଲାଇନ୍ ମଧ୍ୟ ତା ଭିତରେ ଦେଖାଯାଏ। ଏ ଗଛର କେମିକାଲ କମ୍ପୋଜିସନ୍, ତା ଭିତରେ ଯେଉଁ କେମିକାଲ୍ସ ଆମେ ପାଉଛେ ସେଗୁଡ଼ିକ ଯେତିକି ଇମ୍ପୋର୍ଟାଣ୍ଟ, ୟାର ଯେତେବେଳେ ଆମେ ମେଡିସିନାଲ ପ୍ଲାଣ୍ଟ ମେଡିସିନାଲ ଇଫେକ୍ଟ କଥା ଚିନ୍ତା କରୁଛେ, ସେତେବେଳେ ୟାର ମେଡିସିନାଲ ଇଫେକ୍ଟ ବହୁତ ଅଧିକା। ଡାଇଜେଷ୍ଟିଭ୍ ଡିଜର୍ଡରରେ କାମ କରେ, ପାରାସାଇଟିକ୍ ଇନଫେକ୍ସନରେ କାମ କରେ, ହାଇ କୋଲେଷ୍ଟ୍ରଲ୍ ଥିଲାବେଳେ କାମ କରେ, ଟ୍ରାଇଗ୍ଲିସେରାଇଡ୍ ଯଦି ବଢ଼ି ଯାଇଥିବ ତାକୁ କଣ୍ଟ୍ରୋଲ କରିବାରେ କାମ କରେ, ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ୟୁଟିଆଇ ବୋଲି ବହୁତ କମନ୍ ଆମେ ଡିସ୍କସନ୍ କରୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ୟୁଟିଆଇର ପ୍ରୋବ୍ଲେମ୍ସ ବହୁତ ସମୟରେ ଆସେ ଏବଂ ମୋଷ୍ଟଲି ଇସେରିଚିଆ କୋଲାଇ ବ୍ୟାକ୍ଟେରିଆ ଦ୍ୱାରା ହିଁ ହେଇଥାଏ। ୟାକୁ କ୍ୟୁର୍ କରିବାରେ ମଧ୍ୟ କଦମ୍ବ ଗଛର ଯେଉଁ ରୁଟ୍ ତାର ଗୋଟେ ବହୁତ ବଡ଼ ଭୂମିକା ଅଛି। ହାଇ ଟେମ୍ପରେଚରରେ ଟେମ୍ପରେଚରକୁ ରିଡ୍ୟୁସ୍ କରିବାରେ ସାହାଯ୍ୟ କରେ। ଗର୍ଲସ ମାନଙ୍କ କ୍ଷେତ୍ରରେ, ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ଯେଉଁ ମେନ୍ଷ୍ଟ୍ରୁଆଲ ସାଇକେଲ୍ସ ହୁଏ, ଯଦି ସେ ସାଇକେଲ୍ସ ଇରେଗୁଲାର ହେଉଛି ତାକୁ ରେଗୁଲାର କରିବାରେ ମଧ୍ୟ କଦମ୍ବର ବହୁତ ଗୁଣ ଅଛି, ବହୁତ ଭ୍ୟାଲ୍ୟୁ ଅଛି। ଯେଉଁ ମଦର୍ସ ମାନେ ବ୍ରେଷ୍ଟ ଫିଡିଂ କରାଉଛନ୍ତି, ସେମାନେ ଯଦି କଦମ୍ବ ଗଛର ଛାଲିର ରସକୁ 30ରୁ 40 ml ଲେଖାଏଁ ପ୍ରତିଦିନ ଗ୍ରହଣ କରିବେ, it will increase the amount of milk in them. ଏଇଭଳି ଗୋଟେ ଗଛ, ୟାର ଆଣ୍ଟିବ୍ୟାକ୍ଟେରିଆଲ ଇନଫେକ୍ସନ, ଆଣ୍ଟିବ୍ୟାକ୍ଟେରିଆଲ ଆକ୍ଟିଭିଟିଜ୍ ବି ବହୁତ ସାରା ଅଛି। ମସ୍କୁଲାର ସ୍କେଲିଟାଲ ପେନ୍ ଯେତେବେଳେ ହୁଏ ସ୍କେଲିଟନରେ ବା ମସଲ୍ସରେ, ବା ଯେଉଁ ମସଲ୍ସ ଗୁଡ଼ାକ ସ୍କେଲିଟନକୁ ଆଟାଚ୍ ହେଇକି ଅଛନ୍ତି ଏବଂ ସେମାନେ ସେଇ ମସଲ୍ସ ଗୁଡ଼ା ଯେତେବେଳେ ପେନ୍ କରନ୍ତି, ଆମେ ତାର ପତ୍ରକୁ ବାଟିକି, ଫ୍ରେଶ୍ ଲିଫ୍କୁ ବାଟିକି ସେ ଜାଗାରେ ଲେପ ଦେଇପାରିବା, it will heel them. ଘା ହେଇଗଲା, ଖଣ୍ଡିଆ ହେଇଗଲା, ତା ପତ୍ରକୁ ଆମେ ଆଣ୍ଟିସେପ୍ଟିକ୍ ଭାବରେ ମଧ୍ୟ ୟୁଜ୍ କରିପାରିବା। ଦେହ ଜଳାପୋଡ଼ା ହେଲା, କଦମ୍ବ ଗଛର ପତ୍ରକୁ ବାଟିକି ଦେହରେ ଲଗାଯାଇପାରିବ। ସୋ ଟେକ୍ନିକାଲି ଆୟୁର୍ବେଦିକ ଦୃଷ୍ଟିକୋଣରୁ, ମେଡିସିନ ଦୃଷ୍ଟିକୋଣରୁ ଏ କଦମ୍ବ ଗଛ ବହୁତ ମୂଲ୍ୟବାନ। ସୁନ୍ଦର ଯେମିତି, ବାସ୍ନା ସେମିତି, ଆଉ ଗୁଣ ବି ସେମିତି। ଯଦି କେବେ ଗଛକୁ ଦେଖିବେ, ଯଦି ଆଖପାଖରେ ଅଛି, ୟାକୁ ସମ୍ଭାଳିକି ରଖିବେ, ୟାର ଯତ୍ନ ନେବେ, ଦରକାରରେ କାମରେ ଆସିବ। ଏ ଯେଉଁ ରାସଲୀଳା କଥା କହିଲି, ଏ ରାସଲୀଳା ନିତ୍ୟଲୀଳା। ଆଜି ବି ବୃନ୍ଦାବନର ନିଧିବନରେ ପ୍ରତି ରାତିରେ ଏ ଲୀଳା ଚାଲେ। କେହି ଦେଖି ନାହାନ୍ତି, ଲୋକମାନ୍ୟତା ଅଛି। ପ୍ରତି ରାତିରେ ନିଧିବନରେ କୃଷ୍ଣଙ୍କ ମନ୍ଦିରର ଦ୍ୱାର ବନ୍ଦ ହେଲା ବେଳେ ଯେତେ ଜୀବଜନ୍ତୁ ନିଧିବନରେ ଥାଆନ୍ତି ସେମାନେ ନିଜେ ବାହାରକୁ ଚାଲି ଆସନ୍ତି। ନିଧିବନ ପଟକୁ ଯେତେ ଘରର ଝରକା କବାଟ ଥାଏ ତାକୁ ବନ୍ଦ କରିଦିଆଯାଏ। ରାତିରେ କେହି ନିଧିବନକୁ ଚାହାନ୍ତିନି ମଧ୍ୟ। କାହିଁକି ନା ଲୀଳାମୟଙ୍କ ଲୀଳା ଚାଲିଛି, ରାସଲୀଳା ଚାଲିଛି। ମନରେ ଗୋଟେ ପ୍ରଶ୍ନ ଆସିନି, ଦ୍ୱାପର ଯୁଗର ଆଜି ପର୍ଯ୍ୟନ୍ତର କାହାଣୀ ତ କହିଦେଲି, ବୃନ୍ଦା କଥା କହିଲି, 16 ସହସ୍ର ଗୋପୀଙ୍କ କଥା ବି କହିଲି, କିନ୍ତୁ ରାଧା ନାଁ ତ କହିଲିନି। ଭୁଲ କହିଲି ବୋଧେ? ନା, ଭୁଲ କହିନି। ରାଧାଙ୍କୁ ଜାଗତିକ ରୂପରେ, ନାରୀ ରୂପରେ ଆମେ ପରିକଳ୍ପନା କରିଛେ, କିନ୍ତୁ ରାଧା ବୋଲି କେହି ଝିଅ କେବେ ଥିଲେ ଶାସ୍ତ୍ର ତାକୁ ସ୍ୱୀକାର କରେ ନାହିଁ। ଶ୍ରୀମଦ୍ ଭାଗବତ ପଢ଼ିବେ, ତା ମଧ୍ୟରେ ରାଧା ନାମ କୋଉଠି ପାଇବେ ନାହିଁ। ତାହେଲେ ରାଧା କିଏ? କୃଷ୍ଣଙ୍କ ମାଇଁ, ଚନ୍ଦ୍ରସେଣାଙ୍କ ପତ୍ନୀ। ଇଏ ଲୋକ କଥା। କୃଷ୍ଣସ୍ୟ ତ୍ରୟୀ ଶକ୍ତି, ତିନିଟି ଶକ୍ତିର ସମାହାର ହିଁ ହେଉଛନ୍ତି କୃଷ୍ଣ। ପରାଶକ୍ତି, ଅପରାଶକ୍ତି, ହ୍ଲାଦିନୀ ଶକ୍ତି। ଯେଉଁ ଶକ୍ତି ଦ୍ୱାରା ମାୟା ବଶୀଭୂତ ହୁଏ, ଯେଉଁ ଶକ୍ତି ମାୟାରୁ ବାହାରେ ଏବଂ ଯେଉଁ ଶକ୍ତି ଆନନ୍ଦ ଦିଏ, ଏ ତିନି ଶକ୍ତିକୁ ମିଶେଇଲେ କୃଷ୍ଣ ଗଢ଼ା ହୁଅନ୍ତି। ସେଇ ହ୍ଲାଦିନୀ ଶକ୍ତି, ଆନନ୍ଦଦାୟିନୀ ଶକ୍ତିର ମାନବିକ ସ୍ୱରୂପ ହେଉଛନ୍ତି ରାଧା। ରାଧା କୃଷ୍ଣଙ୍କ ଠାରୁ ଭିନ୍ନ ନୁହନ୍ତି। ବହୁତ ସମୟରେ ପ୍ରଶ୍ନ ଉଠେ, ରାଧା କୃଷ୍ଣଙ୍କୁ କାହିଁକି ବାହା ହେଲେନି? ଯୋଉ କୃଷ୍ଣ କଂସ ଭଳି ଅସୁରକୁ ମାରିଲେ, ଯୋଉ କୃଷ୍ଣ ମହାଭାରତ ଯୁଦ୍ଧକୁ ସଞ୍ଚାଳନ କଲେ, ସେ କୃଷ୍ଣ କ'ଣ ନିଜ ପ୍ରେୟସୀ ରାଧାକୁ ଭଲ ପାଇ ପାରି ବାହା ହେଇପାରିନଥାନ୍ତେ? କାହିଁ ବାହା ହେଲେନି? ବାହା ହେବା ପାଇଁ 2ଟି ଶରୀର ଦରକାର, ବାହା ହେବା ପାଇଁ 2 ଜଣ ଲୋକ ଦରକାର। ରାଧାକୃଷ୍ଣ 2 ଜଣ ନୁହନ୍ତି, ସିଏ ଜଣେ, ସ୍ୱରୂପ 2ଟି। ତେଣୁ ରାଧାଙ୍କୁ କୃଷ୍ଣ ବା କୃଷ୍ଣଙ୍କୁ ରାଧା କେବେ ବାହା ହେଇନାହାନ୍ତି। କୃଷ୍ଣଙ୍କର ଆନନ୍ଦଦାୟିନୀ ସ୍ୱରୂପ ହିଁ ହେଉଛନ୍ତି ରାଧା। ଯେତେବେଳେ ଆମେ ରାଧା କହୁ, ସେତେବେଳେ ଆମେ କୃଷ୍ଣଙ୍କୁ ହିଁ କହୁ। ଇଏ ତତ୍ତ୍ୱ, ୟା ଭିତରକୁ ବହୁତ ଯିବିନି। ଆଜିର କାହାଣୀକୁ ଏଇଠି ରଖିବି। ଯଦି କାହାଣୀ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you so much. Have a good day.